ଏହି ସବୁ ବ୍ୟକ୍ତି ଭୁଲରେ ବି ବାଦାମ ଖାଆନ୍ତୁ ନାହିଁ, ଆପଣଙ୍କ ଜୀବନ ଚାଲିଯିବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ବ୍ୟକ୍ତିମାନଙ୍କୁ ବାଦାମ ଖାଇବାକୁ ମନା କରାଯାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶୀତଦିନେ ବଜାରରେ ବାଦାମର ପସରା ଦେଖିବାକୁ ମିଳେ। ବାଦାମ ଶରୀର ପାଇଁ ଖୁବ୍ ଭଲ ହୋଇଥିବାରୁ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଏହାକୁ ପସନ୍ଦ କରିଥାନ୍ତି। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଛି। ପୋଟାସିୟମ, ଆଇରନ୍, ଜିଙ୍କ ଓ ଭିଟାମିନ୍ ଇ ଗୁଣରେ ଭରପୁର ବାଦାମ ଶରୀରକୁ ଭିତରୁ ଉଷ୍ଣ ରଖେ। କିନ୍ତୁ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଏହା ଶରୀରରେ କେତେକ କ୍ଷତି ବି କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିମାନେ ବା କେଉଁ ରୋଗୀମାନେ ଏହି ବାଦାମ ଖାଇବା ଅନୁଚିତ। ଆଲର୍ଜି ଥିଲେ ଖାଆନ୍ତୁ ନାହିଁ। ତେବେ ଅଧିକ ବାଦାମ ଖାଇଲେ ସ୍କିନ୍ ଆଲର୍ଜି ହୋଇପାରେ। ଏଥିପାଇଁ ହାତ ଗୋଡ଼ କୁଣ୍ଡାଇ ହେବା, ମୁହଁ ଫୁଲିଯିବା କିମ୍ବା ତ୍ୱଚାରେ ନାଲି ନାଲି ଫଳିବା ଆଦି ସମସ୍ୟା ଦେଖାଯାଏ। ବାଦାମ ଶରୀରକୁ ଗରମ ରଖୁଥିବାରୁ ଆପଣ ଶୀତଦିନେ ଏହାକୁ ସୀମିତ ମାତ୍ରାରେ ଖାଇପାରିବେ। ସେହିଭଳି ଏସିଡ଼ିଟି ସମସ୍ୟା ଥିଲେ ଖାଆନ୍ତୁ ନାହିଁ। ଅଧିକ ମାତ୍ରାରେ ବାଦାମ ଖାଇବା ଦ୍ୱାରା ପାଚନତନ୍ତ୍ର ଖରାପ ହୋଇପାରେ, ଫଳରେ କୋଷ୍ଠକାଠିନ୍ୟ, ଗ୍ୟାସ, ଏସିଡ଼ିଟି ଓ ଛାତି ପୋଡ଼ା ଭଳି ପେଟ ରୋଗ ହୋଇପାରେ। ତେଣୁକରି ଯଦି ଆଗରୁ ଆପଣଙ୍କର ଏସିଡ଼ିଟି ସମସ୍ୟା ରହିଛି, ଆପଣ ବାଦାମ ଠାରୁ ଦୂରରେ ରୁହନ୍ତୁ। ବଢ଼ିପାରେ ଜଏଣ୍ଟ ପେନ୍। ଆର୍ଥାଇଟିସ୍ ବା ଜଏଣ୍ଟ ପେନ୍ ସମସ୍ୟା ଥିବା ବ୍ୟକ୍ତିମାନେ ବାଦାମ ଠାରୁ ଦୂରେଇ ରୁହନ୍ତୁ। ଏଥିରେ ଲେକ୍ଟିନ୍ ରହିଥାଏ, ଯାହା ପୀଡ଼ା ଓ ଫୁଲାକୁ ଆହୁରି ବଢ଼ାଇ ଦିଏ। ସେହିଭଳି ଲିଭର ଖରାପ ହେବାର ଆଶଙ୍କା ରହିଥାଏ। ଲିଭର ଯଦି ସମସ୍ୟା ରହିଛି ତେବେ ବାଦାମକୁ ଆପଣ ଛୁଅନ୍ତୁ ନାହିଁ। ଅଧିକ ପରିମାଣରେ ବାଦାମ ଖାଇବା ଦ୍ୱାରା ଶରୀରରେ ଅଫ୍ଲାଟକ୍ସିନ୍ର ମାତ୍ରା ବଢ଼ିଯାଏ। ଏହା ଏକ ହାନିକାରକ ପଦାର୍ଥ ଯାହା ଲିଭରକୁ ଦୁର୍ବଳ କରିଥାଏ। ବାଦାମ ଖାଇବା ଶରୀର ପାଇଁ ଭଲ, କିନ୍ତୁ ଏହିସବୁ ସମସ୍ୟା ଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ବାଦାମ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ବାଦାମ ଖାଉଛନ୍ତି ତେବେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ଅଧିକ ବଢ଼ିଯାଇପାରେ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।